ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ପଞ୍ଚାନନ ସାହୁ, ହୃଦରୋଗ ବିଶେଷଜ୍ଞ। 2024ର କେତେଟି ଘଟଣାବଳୀକୁ ନେଇ ମୋର କବିତା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମ କବିତାର ଶୀର୍ଷକ ସତ୍ତା। ନିର୍ବାଚନ ଆଦ୍ୟ ପର୍ବ। ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ରାଜ୍ୟ ସତ୍ତାଧାରୀ ଦଳର ପ୍ରତିଶ୍ରୁତି, ଗ୍ୟାରେଣ୍ଟି। ନୂଆ ପ୍ରତିଶ୍ରୁତି, ନୂଆ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି। ପୂର୍ବ ଅପୂରଣ, ଅଧାପୂରଣ ପ୍ରତିଶ୍ରୁତିର ସଫଳ ରୂପାୟନ ପାଇଁ ନୂଆ ଗ୍ୟାରେଣ୍ଟି, ନୂଆ ପ୍ରତିଶ୍ରୁତି। ପ୍ରତିଶ୍ରୁତି ଡାକବାଜି ଯନ୍ତ୍ରରେ କୋଭିଡ ଆକ୍ରମଣ କାଳରେ ପେସା ହରାଇଥିବା ଅପେରା ମାଲିକଟିର ନୂଆ ପେସା ଇଲେକ୍ସନ ପ୍ରଚାର ବେଳର ପ୍ରତିଶ୍ରୁତିର ଦୃଶ୍ୟଟିଏ, ଆଉ କେତେବେଳେ ବିପକ୍ଷ ପ୍ରତିପକ୍ଷ ପ୍ରତିବାଦର ଦୃଶ୍ୟାନ୍ତର। ସତ୍ତାଧାରୀ କେନ୍ଦ୍ରୀୟ ଦଳର ଡାକବାଜି ପ୍ରତିଶ୍ରୁତି, ସତ୍ତା ଅଧିକାର ପର ପ୍ରତିଶ୍ରୁତି, ଗ୍ୟାରେଣ୍ଟି। ସତ୍ତାଧିକାର 24 ଘଣ୍ଟା ମଧ୍ୟରେ ଖୋଲିଯିବ ବଡ ମନ୍ଦିର ଚାରିଦ୍ୱାର, ଏଇ ମୋଦି ଗ୍ୟାରେଣ୍ଟି। ଅନେକ ଦିନରୁ ସତ୍ତା ବାହାରେ ଥିବା, ସତ୍ତାର ମନମୁଗ୍ଧକାରୀ ସ୍ୱାଦ ଭୁଲି ଯାଇଥିବା କଂଗ୍ରେସ ଦଳର ନିର୍ବାଚନ ପ୍ରତିଶ୍ରୁତି ଆକାଶ ଛୁଆଁ। ସୂର୍ଯ୍ୟରଶ୍ମି ପରି ଉଜ୍ଜ୍ୱଳ, ପୂର୍ଣ୍ଣିମା ଚାନ୍ଦର ଶୀତଳ ଆଲୁଅ ପରି ପ୍ରତିଶ୍ରୁତି ବାଦ ପ୍ରତିବାଦ ମଧ୍ୟରେ ଅନ୍ତ ନିର୍ବାଚନ ଆଦ୍ୟ ପର୍ବର। ନିର୍ବାଚନ ଉତ୍ତର ପର୍ବ। ଆନନ୍ଦ ଶିହରଣ, ନାଚ ଗୀତ, ଆତସବାଜି ବିସ୍ଫୋରଣ, କ୍ୟାବିନେଟ ବୈଠକ, ରାଜ୍ୟ ଜିଲ୍ଲାସ୍ତରୀୟ ସମାବେଶ, ତଳୁ ଉପର ପର୍ଯ୍ୟନ୍ତ ସବୁଠି ଆନନ୍ଦ ଆଉ ଉଲ୍ଲାସର ଆଲୋକ। ଉତ୍ତର ପର୍ବର ଆନନ୍ଦ ଆଉ ଆଲୋଡ଼ନ। ଆନନ୍ଦ ଆଉ ଉଲ୍ଲାସ ଭିତରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପାଳନର ଚ୍ୟାଲେଞ୍ଜ। ଅତ୍ୟାଚାରିତ, ନିଷ୍ପେଷିତ, ଶୋଷିତ, ଶାସିତ ପ୍ରଜା ପଡ଼ିଆରୀର ପ୍ରତିବାଦ ପ୍ରତିଶୋଧର ବହ୍ନି ଅଗ୍ନି ସ୍ଫୁଲିଙ୍ଗ ହେଇ ଝରି ପଡେ। ସତ୍ତାର ଆନନ୍ଦରେ ବିମୋହିତ ଉତ୍ଫୁଲ୍ଲ ପଡ଼ିଆରୀଟି ଅତ୍ୟାଚାରର ପ୍ରଶ୍ରୟ ଦେଇଥିବା ନୀରବ ଅନ୍ଧ ଧୃତରାଷ୍ଟ୍ର ବିରୋଧରେ ବିଷୋଦ୍ଗାରଣ କରେ। ସତ୍ତା ହାତେଇ ନେଇଥିବା ଅବା ସତ୍ତା ବଳ ବଳିଆନ ଶାସକର ଅନୁଗାମୀ ଅନୁଚର ବିରୋଧରେ ପ୍ରତିବାଦ ପ୍ରତିଶୋଧର ଭଲକାନୋ ନିର୍ଗତ ଉତ୍ତପ୍ତ ଲାଭା ଉତ୍ତର ପର୍ବରେ ସ୍ଥଳ ଆକାଶକୁ ଉତ୍ତପ୍ତ କରିଦିଏ।